ସୁନେଲି ରଙ୍ଗର ଧାନ କ୍ଷେତ ଆଉ ଚାଲିଛି ଧାନ କଟା। କିନ୍ତୁ ଧାନ କାଟୁଥିବା ଏହି ବ୍ୟକ୍ତି ଜଣକ ଜଣେ ସାଧାରଣ କୃଷକ ନୁହନ୍ତି। ଏହି ଯୁବକ ହେଉଛନ୍ତି ଜଣେ ସରପଞ୍ଚ। ଆଉ ଜଣେ ମହିଳାଙ୍କ ଅସୁବିଧାକୁ ବୁଝି ଜମିକୁ ଓହ୍ଲାଇଛନ୍ତି ଏହି ନେତା। ଏହି ଦୃଶ୍ୟଟି ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ାର ଭାଗବତପୁର ଅଞ୍ଚଳରେ। ସିଏ ତ ପୁଅ ବାଗିଆ ଆସିକି ଟିକେ ସହଯୋଗ କଲେ ଆଉ ମୁଁ ସେଇଥିରେ ଖୁସି। ଆଉ ଭଗବାନ ତାଙ୍କୁ କୋଟି ପ୍ରମାଣ ଦେଇଥାଉ, ସେମିତି ପର ଦୁଃଖ ସେ ଶୁଣିପାର। ଗାଁର ନିରାଶ୍ରୟା ମହିଳା ମିନତୀ ଦାସ 2 ମାଣ ଜମି ଭାଗ ଚାଷ କରିଥିଲେ। ଆଉ ଧାନ କଟା ସମୟରେ ମିନତୀଙ୍କୁ ଘାରିଥିଲା ଚିନ୍ତା, କାରଣ ଭେଣ୍ଡିଆ ପୁଅକୁ ହୋଇଯାଇଥିଲା ଜ୍ୱର। ସେଥିପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନିଜ ଦୁଃଖ ଜଣାଇଥିଲେ ମିନତୀ। ଏହାପରେ ମିନତୀଙ୍କ ସହ ଧାନ କଟାରେ ସାମିଲ ହୋଇଥିଲେ ସରପଞ୍ଚ। ତ ମୁଁ ଯେତେବେଳେ ଧାନ କାଟିବା ଆରମ୍ଭ କଲି, କିଛି ଯୁବକମାନେ ଅନୁପ୍ରାଣିତ ହୋଇକି ମଧ୍ୟ ଆସି ସହଯୋଗ କଲେ ଏବଂ ଏ ଗାଁର ୱାର୍ଡ଼ ମେମ୍ବର 2 ଜଣ ଆସି ସହଯୋଗ କଲେ, ଯାହାଫଳରେ 4-5 ଦିନରେ ଆମେ ତାଙ୍କର 2 ଏକର ଜମି ଧାନ କାଟି ସାରିଲୁଣି। ଏହାକୁ ନେଇ ସଭିଙ୍କ ମୁହଁରେ ଗୋଟିଏ କଥା, ଗାଁ ପୁଅ ସିନା ନେତା ହୋଇଗଲା, କିନ୍ତୁ ଭୁଲିନି ନିଜ ଦାୟିତ୍ୱ। ନିଜ ଗାଁ ମାଟିର ମହକକୁ ନେଇ ଏବେ ବି ସାମିଲ ହୁଏ ଲୋକଙ୍କ ସୁଖ ଦୁଃଖରେ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ନ୍ୟୁଜ୍।